पुंडरीक नेत्र हरि खंड विपत्ति मोहरी चंडकर सुता तीर खंड भासी गोपींकर खंड पणे चोरी कल चिर हे षण्ढ मोरा दंड करे नासी पुंडरीक नेत्र हरि खंड विपत्ति मोहरी दंड धरंग दंडरू रख भक्त कहउछंदी प्रभु आपण आज ए दंड धर जे जम दायरु मते रक्षा कर हे प्रभु। अच्छा अंडरे गला हबना हाँ हाँ तापर आसीबो अंडरे आकार। अच्छा अच्छा गोटिए बदर संक्षिप्त रामायण हाँ चंडांशु कोळे जनम कांडा सन करी भगवान लंडा करी दैत्य गणे लंडा इल विभीषणे छिंडा इल रावणर शिर हे भेंडा भेंडा
ଏ ଗୋଟିଏ ପଦରେ ସଂକ୍ଷିପ୍ତ ରାମାୟଣ। ଆଚ୍ଛା ଚଣ୍ଡାଂଶୁ କୂଳେ ଜନମ କାଣ୍ଡାସନ କରି ଭଗ୍ନ ମୁଣ୍ଡାଇଲ ବନବାସ ବ୍ୟଥା। ପ୍ରଭୁ ଚଣ୍ଡାସୁ ଯେ ସୂର୍ଯ୍ୟ, ହଁ। ହେ ପ୍ରଭୁ ଆପଣ ସୂର୍ଯ୍ୟ କୂଳ ସୂର୍ଯ୍ୟ ବଂଶରେ ଜନ୍ମ ହୋଇ ଶିବଧନୁ ଭାଙ୍ଗି ସୀତାଙ୍କୁ ବିବାହ କରି ପିତୃସତ୍ୟ ରକ୍ଷା କରି ପ୍ରଭୁ 14 ବର୍ଷ ବନବାସ ଗଲ। ଆଚ୍ଛା ଛିଣ୍ଡାଇ ମାୟା ମମତା ଚଣ୍ଡାଳ ଦି ପଞ୍ଚମଥା। ଆଜି ଚଣ୍ଡାଳ ଦି ପଞ୍ଚ ଯେ 10 ମଥା ହଉଛି ରାବଣ। ହଁ ହଁ ସୀତାଙ୍କୁ ଚୋରି କଲା। ଆପଣ କଲେ କଣ ପ୍ରଭୁ? କଣ କଲେ? ଗଣ୍ଡା ଗଣ୍ଡା ଭେଣ୍ଡା ଭେଣ୍ଡା ଦତ୍ୟ କଲ ଚୁର ଲଣ୍ଡା କରି ଦତ୍ୟ ଗଣେ ମଣ୍ଡାଇଲ ବିଭୀଷଣେ ଛିଣ୍ଡାଇଲ ରାବଣର ଶିର। ରାବଣକୁ ବଦ୍ଧ କରି ବିଭୀଷଣଙ୍କୁ ଲଙ୍କାରେ ମଣ୍ଡନ କରିଥିଲ ହେ ପ୍ରଭୁ। ଆଚ୍ଛା ଆଉ ପଦେ ଲେଖିଲେ କଣ? କଣ? ଅଣ୍ଡରେ ଇ କାର ହଁ କୁଣ୍ଡିନ ରାଜକୁମାରୀ ଖଣ୍ଡି ଘେନି ଗଲ ହରି ଖଣ୍ଡିଲ ଦ୍ରୌପଦୀ ଲଜ୍ଜା ଭାର ଦଣ୍ଡିଲ ନିଜ ମଉଳା ମଣ୍ଡିଲ କୁବୁଦା ବାଳା ଭାଣ୍ଡିର ମୁଡ଼ିଆ ଦାମୁ ଦର ହେ ହାଣ୍ଡି ଖିଆ ଭଣ୍ଡି ବସି ଅଛ ନୀଳ କନ୍ଦେ ଭଣ୍ଡି ବସି ଅଥୟ ନୀଳା ତଳେ ଭଣ୍ଡି ବସି ଅଥୟ ନୀଳା ତଳେ ଖଣ୍ଡିଆ ହାତ ବଢ଼ାଇ ହାଣ୍ଡି ହାଣ୍ଡି ଭାତ ଖାଇ ନୀଳାଚଳେ ବସି ଆନନ୍ଦେ ହାଣ୍ଡି ଖିଆ ଭଣ୍ଡି ବସି ଅଛ ନୀଳ ପରେ ଭଣ୍ଡି ବସି ଅଥୟ ନୀଳା ତଳେ ଭଣ୍ଡି ବସି ଅଥୟ ନୀଳା ତଳେ ଭକ୍ତ କଲେ ବୋଲେ ପ୍ରଭୁ କୁଣ୍ଡିନ ରାଜକୁମାରୀ ଭଣ୍ଡି ଘେନି ହଲ ହରି କୁଣ୍ଡିନଗ୍ର ରାଜକୁମାରୀ ହେଲେ ରୁକ୍ମିଣୀ ଶିଶୁପାଳ ବରବେଶରେ ବସିଛି ଆଚ୍ଛା ଭଣ୍ଡି ଧରି ଚାଲିଗଲ ହେ ପ୍ରଭୁ। ହଁ ଦଣ୍ଡିଲ ନିଜ ମଉଳା ମଣ୍ଡିଲ କୁବୁଜା ବାଳା ନିଜ ମାମୁ କଂସକୁ ପ୍ରଭୁ ଦଣ୍ଡ ଦେଇ ବିନାଶ କରିଥିଲ ପ୍ରଭୁ। କୁବୁଜାକୁ ତୁମେ ମଣ୍ଡନ କରିଥିଲ ସୁନ୍ଦର ରୂପ ଦାନ କରିଥିଲ ପ୍ରଭୁ। ହେ ପ୍ରଭୁ ଆଜି ଜଗନ୍ନାଥ ରୂପରେ ଆଜି ନୀଳକନ୍ଦରେ ବିଜୟ କରି ପ୍ରଭୁ ଭଣ୍ଡି ବସି ଅଛ ପ୍ରଭୁ ଭକ୍ତଙ୍କୁ କାହିଁକି ବଣ୍ଡୁଛ ପ୍ରଭୁ? ଶେଷରେ କବି କହିଲେ କଣ? କଣ? ଅସାରେ ମୋ ପରି ହୋଇ ରସାରେ ନଥିବେ କେହି ଦୋଷା ଅବଳରୁ ହେଲି କ୍ଷୀଣ ଉଷା ଶାଶୁର ସୁର ସୁଷା ରସ ଶ୍ରୀପୟ ସାରଣ କରି ନେଲି ଦିନ ହେ ସଂସାରାତି ମୁଁ ଶ୍ୟାମ ଯେ ନିଶାଖା
ନିଶା କର ଦୋଷାଙ୍କର ଦୋଷା ଦାନ ବଂଶ ବୀର ରୋଷାପତିଙ୍କର ପୋଷା ମୋହି ହେ କଂସାରୀ ମୋ ଶ୍ୟାମ ଯେ ନିଶା ଖାଅ ସୁନ୍ଦର ପଦ ଶେଷରେ କବି କହିଲେ ବୋଲେ ପ୍ରଭୁ ଆଚ୍ଛା ଅସାରେ ମୋ ପରି ହୋଇ ରସାରେ ନଥିବେ କେହି ରସା ଯେ ପୃଥିବୀରେ ମୋରି ଭଳି ଅସାର ଲୋକଟି କେହି ନଥିବେ ପ୍ରଭୁ ଆଚ୍ଛା କାହିଁକି ଦଶା ଅବଳରୁ ହେଲି କ୍ଷୀଣ ମୋର ଦଶା ମନ୍ଦ ପ୍ରଭୁ ମୋର ଭଲ ଦଶା ନାହିଁ ପ୍ରଭୁ କାହିଁକି ଭଲ ଦଶା ନାହିଁ କାହିଁକି ଉଷା ଶାଶୁର ଶ୍ୱଶୁର ସୁସାରସ ସ୍ତ୍ରୀ ପୟର ମୁଁ ସାର ନ କରି ନେଲି ଦିନ ହଁ ହଁ ଉଷା ଶାଶୁର ଶ୍ୱଶୁର ବାଣାସୁର ଝିଅ ଉଷା ଉଷା ଉଷାଙ୍କର ଶାଶୁ ହେଲେ ରତି ଆଚ୍ଛା ଶ୍ୱଶୁର ହେଲେ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଉଷା ଶାଶୁର ଶ୍ୱଶୁର ସୁସାରସ ଶ୍ରୀ ପୟର ଶ୍ରୀକୃଷ୍ଣଙ୍କର ସାରସ ଯେ ପଦ୍ମ ଆଚ୍ଛା ସୁସାରସ ଶ୍ରୀ ପୟର ଯେ ପାଦ ହଁ ହଁ ଯୋଉ ପାଦ ପଦ୍ମଙ୍କୁ ମୁଁ ସାର କରିପାରିଲି ନାହିଁ ସଂସାରରେ ଆଚ୍ଛା ଆଚ୍ଛା ହେ ପ୍ରଭୁ ମୁଁ ଶ୍ୟାମ ଯେ ନିଶା କାଟଇ ମୋ ଯୋଉ ଶ୍ୟାମ ଆତି ପ୍ରଭୁ ମୋର ଶାଖା କିଏ ନାହିଁ। ସଖା କିଏ ନାହିଁ ହେଲେ କିଭଳି ବଞ୍ଚୁଛି ପ୍ରଭୁ କିଭଳି ନା ନିଶାକର ଭୂଷାଙ୍କର ଯୋଷାଦାନ ବଂଶବୀର ରସାପତିଙ୍କର ପୋଷା ମୁହିଁ ହଁ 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 ନିଶାକର ଯେ ଚନ୍ଦ୍ର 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 କାହାର ମସ୍ତକରେ ଭୂଷଣ ଶିବଙ୍କର ଶିବଙ୍କର ନିଶାକର ଭୂଷାଙ୍କର ଯୋଷା ଯାନ ଶିବଙ୍କର ଯୋଷା ଯେ ସ୍ତ୍ରୀ ହେଲେ ପାର୍ବତୀ ଯାନ ହେଲା ସିଂହ ରସାପତି ଯେ ପୃଥିବୀପତି ହେଲେ ସିଂହ ବଂଶର ପୃଥିବୀପତି ହେଉଛନ୍ତି ମଦନ ମୋହନ ସିଂହ ଆଚ୍ଛା ଆଚ୍ଛା ଆଜି ଧରାକୋଟ ରାଜା ସେହି ମଦନ ମୋହନ ସିଂହଙ୍କ ଦ୍ୱାରା ମୁଁ ପ୍ରତିପାଳିତ ହେ ପ୍ରଭୁ ଆଜି ସେହି ପ୍ରଭୁ ଜଗନ୍ନାଥ ସେହି ପରବ୍ରହ୍ମ ପୁରୁଷ ରକ୍ଷ ରକ୍ଷଣ ପ୍ରଭୁ ଅଶରଣ ଶରଣ ଆଜି ସମସ୍ତଙ୍କୁ ଶରଣ ପ୍ରଦାନ କରି